ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଉଠିକି ମୁଁ ମୋର ମିନି ବ୍ଲଗ୍ ଆରମ୍ଭ କରିଦେଇଛି। ଆଜି ଆକ୍ଚୁଆଲି କରେଣ୍ଟ ପଳେଇ ଯାଇଥିଲା, ଆଉ କରେଣ୍ଟ ପଳେଇଥିଲା ବୋଲି ଦେଖିପାରୁଥିବେ ମୁଁ ମୁଣ୍ଡକୁ ପୁରା ତାକୁ ଧରିକି ଚୁଟିକୁ ପୁରା ସାଇଜ୍ କରିଦେଲି, କାହିଁକିନା ଏତେ ଗରମ ଯେଉଁ ହେଉଥିଲା, ପୁଣି କରେଣ୍ଟ କାଟି ଦେଇଥିଲା। ମୁଁ ଜାଣିନି ରାଉରକେଲାରେ ଏତେ କରେଣ୍ଟ କାଟେ ବୋଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ପୁରା କରେଣ୍ଟ କାଟି ଦେଇଛି। ଆଉ କରେଣ୍ଟ କାଟି ଦେଇ ସାରିଲା ପରେ ମୁଁ ଜଗିଛି ଏମିତି କେତେବେଳେ କରେଣ୍ଟ ଆସିବ। ଆଉ ଦେଖିପାରୁଥିବେ ବାହାରର ମାନେ ନଜାରା କେମିତି ଅଛି, ଗରମ ଏତେ। ଆପଣଙ୍କ ଆଡ଼େ କେତେ ଗରମ ଅଛି ଆପଣମାନେ ପ୍ଲିଜ୍ କହିବେ ମୋତେ। ସାଙ୍ଗମାନେ, ଏତେ ଗରମ ହେଉଛି, ଗରମ ଆଉ ସହି ହେଉନି। ମୋତେ ତ ଲାଗୁଛି ସନଷ୍ଟ୍ରୋକ୍ ହେଇଯିବ ଭଳିଆ। ପୁଣି ରୁମ୍ରେ ଏକା ଅଛି। ତାପରେ ସାଙ୍ଗମାନେ, ମୁଁ ରୁମ୍ରେ ଅଛି ଏକା, ଆଉ 1ରୁ 2 ଆୱାର ହେଇଯିବ ଟୋଟାଲି କରେଣ୍ଟ ନାହିଁ। ଆଉ ସ୍ୱାମୀ ଯାଇଛନ୍ତି ମୋର ଡ୍ୟୁଟି, ଆଉ ମୁଁ ରୁମ୍ରେ ଏକା ଅଛି, କ'ଣ କରିବି? ଆଉ କରେଣ୍ଟ ପଳେଇଲାଣି ଏତେ ସମୟ ଯାଏଁ, ମୋତେ ତ ପୁରା ସନଷ୍ଟ୍ରୋକ୍ ହେଇଯିବ ଭଳିଆ ଲାଗୁଥିଲା। ମୁଁ ଜଗିଛି କେତେବେଳେ କରେଣ୍ଟ ଆସିବ। ଏକରେ ଏକା ରହିବା କେତେ ପ୍ରୋବ୍ଲେମ୍, ତାପରେ ପୁଣି କରେଣ୍ଟ ଫରେଣ୍ଟ ନାହିଁ। ଦେଖିପାରୁଥିବେ ସବୁଆଡ଼େ ଏମିତି ଅନଉଛି କି ଫ୍ୟାନ୍ କେତେବେଳେ ଚାଲିବ, କୁଲର୍ କେତେବେଳେ ଚାଲିବ। ତାପରେ ମୁଁ ଟିକେ ବାହାରକୁ ବାହାରିକି ଯାଇକି ଏଇଠି ଦେଖିପାରୁଥିବେ ମିରର୍ ସାମ୍ନାରେ ଟିକେ ଠିଆ ହେଇକି ଭିଡ଼ିଓ ବନଉଥିଲି। ଆଉ କ'ଣ କରିବି, ଟାଇମ୍ ପାସ୍ କରିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ତଥାପି ବି ଗରମ ଏତେ ଥିଲା କି ଆଉ ସହି ହେଉନଥିଲା। ଆଉ ଏଇଠି ଦେଖିପାରୁଥିବେ ମୋର ଟୋଟୋ, ୟାର ଆକ୍ଚୁଆଲି ଟେଡ଼ିର ନାଁ ହେଉଛି ଟୋଟୋ। ଆଉ ଟାଇମ୍ ହେଇଛି ଏବେ 9ଟା। ଇଏ ହେଉଛି ଆମର ମ୍ୟାରେଜ୍ ପିକ୍, ଦେଖିପାରୁଥିବେ ଜଣେ ଆମକୁ ଗିଫ୍ଟରେ ଦେଇଥିଲେ। ମୁଁ ଆପଣମାନଙ୍କୁ ଦେଖେଇନି, ଏଇ ଦେଖିପାରୁଥିବେ। ବାକି ତକ ମୁଁ ଯେତେବେଳେ ରୁମ୍ ଟାୱାର କରିବି ସେତେବେଳେ ଦେଖେଇବି, ଠିକ୍ ଅଛି? ଜୀବନ କେତେ କଷ୍ଟ। ମୁଁ ବସିଛି ଏବେ ଏଇଠି ମୋର ଏ ରୁମ୍ର ଗୋଟେ ସାଇଡ଼୍ରେ। ଓହୋ, କି ଗରମ! ମୁଁ ତ ପୁରା ଅବସ୍ଥା ମୋର ଖରାପ ହେଇଗଲାଣି। 1 ଆୱାର ପ୍ଲସ୍ ହେଲାଣି କରେଣ୍ଟ ପଳେଇଲାଣି। ପୁଣି ଯେଉଁମାନେ ଚଷମା ପିନ୍ଧିଛନ୍ତି ତାଙ୍କର ତ ଆହୁରି ଅଧିକା କଷ୍ଟ। ସିଏ ସବୁ ଏତେ କଷ୍ଟ କହିହେବନି। ଆପଣଙ୍କ ପଟେ କେମିତି କ'ଣ ଗରମ ଅଛି ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ମୋ ହାଲତ ଦେଖିପାରୁଥିବେ, ମୁଁ କେମିତି ହେଇଛି, ଏଇଠି ପଡ଼ିଛି ଗୋଟେ ସାଇଡ଼୍ରେ। ଆଉ ଧୋଇ ଧୁଆ ହେଇସାରିଲେଣି, ସବୁ ହେଇସାରିଲେଣି, କିନ୍ତୁ କ'ଣ କରିବି, କିଛି ନାହିଁ। ସ୍ୱାମୀ ବାରମ୍ବାର କଲ୍ କରିଥାନ୍ତି, କିନ୍ତୁ କଲ୍ କଲେ କ'ଣ ହେବ, ଗରମ ତ ପ୍ରବଳ ହେଉଛି। ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଟିକେ ପରେ ଆସୁଛି, କ'ଣ ପାଇଁ ନା ମୋତେ ବହୁତ ହି ଗରମ ଲାଗୁଛି, ମୋତେ କାମ୍ ଡାଉନ୍ ହେବା ପାଇଁ ପଡ଼ିବ, ନହେଲେ ପୁଣି ମୋ ଅବସ୍ଥାଟା ଖରାପ ହେବ। ସମସ୍ତଙ୍କୁ ଗରମ ହେଉଛି, ମୁଁ ବୁଝୁଛି। ଯେ ବି ଭିଡ଼ିଓଟି ଦେଖିବେ କହିବେ ସମସ୍ତଙ୍କୁ ଗରମ ହେଉଛି, ସମସ୍ତଙ୍କୁ ଗରମ ହେଉଛି, ଠିକ୍ ଅଛି। ବାକି ମୋର ହେଲ୍ଥ ଇସ୍ୟୁ ଟିକେ ଅଲଗା ରହୁଛି। ତ ସାଙ୍ଗମାନେ, ଫାଇନାଲି ଏବେ ଟିକେ ଥଣ୍ଡା ଲାଗୁଛି, ଏତେ ବିକଳ ଲାଗୁଥିଲା ମୋତେ। ଏବେ ଟାଇମ୍ ହେଲାଣି 11:30 ପାଖାପାଖି। ଆଉ ମୁଁ ୱେଟ୍ କରିଛି ତାଙ୍କୁ କେତେବେଳେ ଆସିବେ। ଆହୁରି ସିଏ ଆସିଲା ବେଳକୁ 6:30 ହେଇଯିବ। ତ ଆଜି ଦିନ ଭିତରେ ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ସାଙ୍ଗମାନେ, ସନ୍ଧ୍ୟାବେଳେ ସିଏ ଆସିଯାଇଥିଲେ ଡ୍ୟୁଟିରୁ। ଆଉ ଆସି ସାରିଲା ପରେ ତାଙ୍କୁ ବି ଗରମ ଲାଗୁଥିଲା, ସେଥିପାଇଁ ସିଏ କହିଲେ ଚାଲ ଆଜି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଯିବା। ଆଉ ସେଥିପାଇଁ ଆମେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଇଥିଲୁ। ପାଖରେ ପଇସା ଥାଉ ନଥାଉ, ଆମ ବଜେଟ୍ ଅନୁସାରେ ଥାଉ ନଥାଉ, କିନ୍ତୁ ଆମେ ଦୁଇ ଜଣ ବାହାରି ଯାଇଥିଲୁ ଖାଇବା ପାଇଁ। କ'ଣ ପାଇଁ ନା ବହୁତ ହି ଗରମ ହେଉଥିଲା, ଆଉ ତାପରେ ଏସି ହାୱା ବି ଟିକେ ମିଳିଗଲା, ସେଥିପାଇଁ ଆମେ ଚାଲି ଯାଇଥିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଫାଷ୍ଟ ଥଣ୍ଡା ଥଣ୍ଡା ପାଣି ପିଇ ଦେଇଥିଲୁ, କ'ଣ ପାଇଁ ନା ଜାଣିଥିବେ ତ ଆଉ ରେଷ୍ଟୁରାଣ୍ଟରେ ଖାଇବା ପୂର୍ବରୁ ଗୋଟେ ଥଣ୍ଡା ପାଣି ବୋଟଲ ଦେଇକି ପଇସା ନେଇଯାଆନ୍ତି କେମିତି କ'ଣ। ତ ଏଇଟା ଦେଖିପାରୁଥିବେ ଆମର ରେଷ୍ଟୁରାଣ୍ଟଟା ଆମେ ଯେଉଁ ଯାଇଥିଲୁ। ତାପରେ ଆମର ଆସିଯାଇଥିଲା ଖାଇବା। ତ ଖାଇବାରେ ଆସିଥିଲା ଫ୍ରାଏଡ଼୍ ରାଇସ୍, ଆଉ ମଞ୍ଚୁରିଆନ୍ ଆସିଥିଲା, ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆସିଥିଲା, କାହିଁକିନା ଏଇଟା ଥିଲା କମ୍ବୋ ପ୍ୟାକ୍। ଆଉ ଏଇଟା 209 ରୁପିଜ୍ରେ ଆସିଥିଲା। ତ ଅଳ୍ପ ଅଳ୍ପ ଥିଲା, ସେଥିପାଇଁ ହେଉଛି ଆମେ ଦୁଇ ଜଣ ସାରା ଏଇଟା ଗୋଟେ ସେୟାର କରି ଖାଇଦେଲୁ। ଆଉ କେତେ ଗରମ ଥିଲା, ତ ସେଥିପାଇଁ ମୁଁ ଖାଇପାରୁନଥିଲି। ଆଉ ତାଙ୍କ ଡ୍ୟୁଟି ହେଉଛି ମୋତେ ସବୁବେଳେ ଖୁଆଇବା, କାହିଁକିନା ମୁଁ ଖାଇପାରେ ନା ଜଲ୍ଦି ଜଲ୍ଦି, ସେଥିପାଇଁ ସିଏ ମୋତେ ସବୁବେଳେ ଖୁଆଇ ଦିଅନ୍ତି। ଦିନସାରା ତ ମୁଁ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ କି କେତେବେଳେ ସିଏ ଆସିବେ ଆଉ ଆମେ ବାହାରକୁ ଯାଇକି ଟିକେ ଖାଇବା, କାହିଁକିନା ଦିନସାରା ମୁଁ ଏକା ପଡ଼ିଯାଉଛି। ସେଥିପାଇଁ ଖାଇବା ମୋତେ ନିହାତି ଦରକାର, କାହିଁକିନା ମୁଁ ଗୋଟେ ପିଲା ଯିଏକି 10 ଟୁ 12 ଆୱାର ଏକା ରହିଯାଉଛି। ଏଇଟା ଦେଖିପାରୁଥିବେ, ଆମର କିଛି ପ୍ଲେଟ୍ ଏଇ ଏମିତି ପ୍ରକାରର ଦେଖାଯାଉଥିଲା। ଭିଡ଼ିଓଟି ଯଦି ଲମ୍ବା ହେଇଯାଉଛି, ମୋତେ ପ୍ଲିଜ୍ କ୍ଷମା କରିଦେବେ। ମୋର ସେତେ ଏକ୍ସପିରିଏନ୍ସ ନାହିଁ ଭିଡ଼ିଓ ବନେଇବା ପାଇଁ, ଆଉ କଥାରେ ବି ଯଦି କିଛି ଏପଟ ସେପଟ ହେଇଯାଉଥାଏ, ତାହେଲେ ମୋତେ କ୍ଷମା କରିଦେବେ ପ୍ଲିଜ୍। ତାପରେ ଦେଖିପାରୁଥିବେ, ଆମର ଆସିଯାଇଛି ମୋମୋ। ଆଉ ମୋମୋ ତ ମୋର ବହୁତ ପସନ୍ଦ। ଆଉ ମୋମୋ ନ ଖାଇକି ଆଉ ସବୁ ଖାଇବା, ସେଇଟା କିଛି ଭ୍ୟାଲ୍ୟୁ ରଖେ ନା, କାହିଁକିନା ମୋମୋଟା ନିହାତି ମୋର ଖାଇବା ଦରକାର। ସେଥିପାଇଁ ମୋ ମନ ବୁଝିକି ସିଏ ମୋତେ ମୋମୋ ଆଣି ଦେଇଥିଲେ, ଅର୍ଡ଼ର କରିଦେଇଥିଲେ। ତାପରେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, then like, comment, share, subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।